ଆଜ୍ଞା କିନ୍ତୁ ଅଛନ୍ତି, ଆଶା କରୁଛି ଆପଣ ମାନେ ଝାକାସ ଥିବେ, ମୁଁ ବି ଆଜ୍ଞା ପୁରା ଝାକାସ ଅଛି। ଏଲେ ଏବେ ଇନ୍ଦିଆ ଇନ୍ଦିଆ ଖବର ସବୁ ହେଉଛି। ଖବର କ'ଣ, ଏତେ ଖବର ହେଉଛି ଯେ ଆମର ମିଡ଼ିଆ ଭାଇମାନଙ୍କୁ ହେଲେ ନିଦ ପଡ଼ୁନି। ଗୋଟେ ଖବର ଆକା ହେଲେ ଆଉ ଗୋଟେ ଖବର, ଆଉ ଗୋଟେ ଖବର ହେଲେ ଆକା ଆଉ ଗୋଟେ ଖବର, ଏତିକି ଖବର ଦେଖେ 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 ଆକା ସିଏ ଥକି ପଡ଼ିଲେଣି, ଆଉ ଲୋକମାନେ ବି ଦେଖି ଦେଖି ପୁରା ଥକି ପଡ଼ିଲେଣି। ଆପଣ ଜାଣିଥିବେ ଏ ପାଖାପାଖି କେଉଁଠି ନକଲି ଘିଅ, କେଉଁଠି ନକଲି ମସଲା, କେଉଁଠି ଟମାଟର କ୍ୟାଚପ ଡୁପ୍ଲିକେଟ, ଆଉ କେଉଁଠି କିଏ ପର ପଇସାକୁ ଲୁଟି ନେଇକି ଏରୋପ୍ଲେନ୍ରେ ପୁରା ଉପରକୁ ପୁରା ବୁଝିପାରୁଥିବେ ମୁଁ କାହା କଥା କହୁଛି। ଆଉ ଏବେ ଗୋଟେ ନୂଆ ନୂଆଟେ ବାହାରିଛି, କାଣ୍ଡ କାରଖାନାଟେ ହେଇଛି, ଆପଣ ବୋଧେ ଶୁଣିଥିବେ, ଯେଉଁଠି ସୁନା ରୂପା ରଖୁନାହାନ୍ତି କିଏ, ତମର ହେଲେ ପଇସା ଦରକାର ଥିବ, ତାହିଁରେ ଯାଇକି ତମେ ସେଇଠି ରଖିଦେବ, ତମକୁ ସେମାନେ ପଇସା ଦେଇଦେବେ, ତମର ଯେତେବେଳେ ପଇସା ହେଇଯିବ ତାହିଁରେ ପଇସାଟା ଦେଇକି ତମ ସୁନା ରୂପାକୁ ତମେ ନେଇ ଆସିବ। ଏଇଠି ଆଉ ଆଣିପାରିବନି, କିଛି ପାଇବନି, କ'ଣ ହେଇଛି, କେତେ କାଣ୍ଡ କାରଖାନା ହେଇଛି ଏ କଟକରେ, ଚାଲନ୍ତୁ ଦେଖଉଛି। ଦିନ ଯେତିକି ବଢୁଛି ସେତିକି ସେତିକି ଖୋଲୁଛି IIFL ସୁନା ଗହଣା ଲୁଟ୍ ଓ ହେରଫେରର ଘୁମର। ଜବତ ହେଉଛି କିଲୋ କିଲୋ ସୁନା, ଆଉ ଏହାରି ଭିତରେ ପୋଲିସ ହାତରେ ଲାଗିଲାଣି 10 କିଲୋ ସୁନା ଗହଣା। ତା ମଧ୍ୟରୁ କେବଳ ମାନାପୁରମ୍ ଗୋଲ୍ଡ ଲୋନ୍ ସଂସ୍ଥାର ବଜ୍ର କବାଟି ଓ ଚୌଧୁରୀ ବଜାର ବ୍ରାଞ୍ଚରୁ ମିଳିଛି 6 କିଲୋ 700 ସୁନା। ଏହି ସୁନା ଗହଣାର ହିସାବ ଦେଇପାରିନଥିଲେ ସଂସ୍ଥାର କର୍ତ୍ତୃପକ୍ଷ, ଯାହା IIFL ଲାଲା ରଖିଥିବା ଲିଙ୍କ ରହିଥିବା ତଦନ୍ତ ସମୟରେ ଜାଣିବାକୁ ପାଇଛି ପୋଲିସ। କେବଳ ଗୋଲ୍ଡ ଲୋନ୍ ସଂସ୍ଥା ନୁହେଁ, ବରଂ କିଛି ସୁନା ଦୋକାନର ଲିଙ୍କ ମଧ୍ୟ ସାମ୍ନାକୁ ଆସୁଛି। ସେ ଆଧାରରେ 2 ଜଣ ସୁନା ବ୍ୟବସାୟୀଙ୍କୁ ଗିରଫ କରିଛି ପୋଲିସ, ଏହା ସହ ଗିରଫଦାରୀ ସଂଖ୍ୟା ଆଗକୁ ବଢିବ ବୋଲି କହିଛନ୍ତି ପୋଲିସ କମିଶନର। ଆପଣମାନେ ଆକା ବିଶ୍ୱାସରେ ସେଇଠି ନେଇକି ଆପଣମାନଙ୍କ ସୁନା ଗହଣା ବନ୍ଧା ପକାଉଛନ୍ତି, ଆଉ ଆପଣମାନଙ୍କର ବିଶ୍ୱାସକୁ ସେମାନେ କେମିତି ବଜାରରେ ବିକୁଛନ୍ତି ଆପଣମାନେ ନିଜେ ବି ଆକା ଜାଣିନାହାନ୍ତି। ସେଇଠି ତାଙ୍କର ଡ୍ରାଇଭର ପିଲାଠୁ ଆରମ୍ଭ କରି ମ୍ୟାନେଜର ପର୍ଯ୍ୟନ୍ତ ପୁରା ସବୁଠି ସେଟିଂ କରିକି ରଖିଛନ୍ତି। ହଁ, ଆପଣଙ୍କର ସୁନା ରୂପାକୁ ନେଇକି କେମିତିଆ ଖେଳ ଖେଳୁଛନ୍ତି ଆପଣଙ୍କ ବିଶ୍ୱାସ ସହିତ, ଆପଣ ଶୁଣିଲେ ହେଲେ ପୁରା ତାଟକା ହେଇପଡ଼ିବେ। ଆପଣ ସୁନା ରୂପାକୁ ନେଇକି ଗୋଟେ ଜାଗାରେ ବନ୍ଧା ପକାଉଛନ୍ତି, ତାହିଁରେ ସେଠୁ ନେଇକି ଆଉ ଗୋଟେ ଜାଗାରେ ବନ୍ଧା ପକାଉଛନ୍ତି। ଏଇଠି ଆଜ୍ଞା ଆପଣଙ୍କ ସୁନା ରୂପା ନୁହେଁ ଆଜ୍ଞା, ଆପଣଙ୍କର ବିଶ୍ୱାସ ଆଉ ଭରସାକୁ ନେଇକି କେମିତି ବିକିକି ଲାଭ କମାଉଛନ୍ତି ସେଇଟା ଆକା ଦେଖିବାର ଅଛି। ଏ ଚୋର ଦଳ ଆମର ପଇସା ଆକା ନେଇକି କାହା ପାଖରେ 4-6 ଗାଡ଼ି, କାହା ପାଖରେ ବଙ୍ଗଳା, କାହା ପାଖରେ ଏତେ ଏତେ ତେତେ ଟଙ୍କା। ମୁଁ ଆକା ଭାବୁଥିଲି ସେଇଥିରେ ଖାଲି ଅଣ୍ଡ୍ରା ପିଲା ଆକା କାମ କରୁଥିବେ, ଅଣ୍ଡ୍ରା ପିଲା କ'ଣ, ମାଇ ପିଲା ବି କାମ କରୁଛନ୍ତି। ହଁ, ଇଏ ତ ଚୋରି କରିବାର କଥା ନା, ଏଇଟା କ'ଣ ଅଛି ଅଣ୍ଡ୍ରା ମାଇ ଭିତରେ, ଖାଲି ମେଣ୍ଟାଲିଟିର କଥା, ଚୋରି ବିଦ୍ୟା ଜାଣିକି ରଖିପାରିଲେ ନେଇ ଆଣି ଥୋଇପାରିଲେ ଆକା ସୁବିଧା। ହଁ, ଇଏ ତ ଏକା ଗୋଟେ କମ୍ପାନୀ, ଏମାନଙ୍କର ବହୁତ ଗୁଡ଼ିଏ କମ୍ପାନୀ ସହିତ ଘଟସୂତ୍ର ଅଛି। ହଁ, ଏଇ ଯେଉଁ ମ୍ୟାନେଜର ମାନେ ନାହାନ୍ତି କି ସେଇଠି, ସେଇଠି ସେ କ'ଣ କରୁଛନ୍ତି, କେତେ ଅଜଣା ଲୋକ, ହୁଏତ ସେ ଲୋକ ମରି ଯାଇଥିବ, ନହେଲେ କିଏ ଲୋକ ଆକା ନଥିବେ, ସେମିତିଆ ଫଲ୍ସ ଆକାଉଣ୍ଟ କରି ତାହିଁରୁ ସୁନା ସବୁ ନେଇକି ଆଉ କେଉଁ ଜାଗାରେ ବିକିକି ନହେଲେ ନିଜେ ରଖିକି କୋଟି ଟଙ୍କା ଆତ୍ମସାତ କରିଦଉଛନ୍ତି। କଟକ ବ୍ୟାଙ୍କ ଲୁଟ୍ ଘଟଣାରେ ଫିଟୁଜି ଗୁମର 7 ଜଣ ବ୍ୟତୀତ ଆଉ କିଛି ଲୋକଙ୍କର ରହୁଛି ସମ୍ପୃକ୍ତି, ସନ୍ଦେହରେ ମହିଳା କର୍ମଚାରୀଙ୍କ ଭୂମିକା। କଟକ ନୟାଚଗଡ଼ ସ୍ଥିତ IIFL ବ୍ୟାଙ୍କ ଲୁଟ୍ ଘଟଣାରେ ଗୁମର ଧୀରେ ଧୀରେ ଫିଟିବାରେ ଲାଗିଛି। ଏହି ବଡ଼ ଲୁଟ୍ରେ 7 ଜଣ ନୁହେଁ, ଆହୁରି କିଛି ଲୋକଙ୍କ ସମ୍ପୃକ୍ତି ରହୁଥିବା ଜଣାପଡ଼ିଛି। ସେହି ଆଧାରରେ 4 ଜଣଙ୍କୁ ଅଟକ ରଖିଛି ପୋଲିସ। ଏହି 4 ଜଣଙ୍କ ମଧ୍ୟରେ ଜଣେ ମହିଳା କର୍ମଚାରୀଙ୍କ ଭୂମିକା ବେଶ ସନ୍ଦେହ ଘେରରେ ରହିଛି। ମହିଳା ଜଣଙ୍କ ଲୁଟ୍ର ମୁଖ୍ୟ ଅଭିଯୁକ୍ତ ଲାଲା ଅମ୍ରିତକୁ ସିଧାସଳଖ ସହଯୋଗ କରିଛନ୍ତି। ଲୁଟ୍ ଘଟଣା ଦିନ 4 ଜଣ ଲୁଟେରା ବ୍ରାଞ୍ଚର ସମସ୍ତ କର୍ମଚାରୀଙ୍କୁ ଏକ ରୁମ୍ରେ ଲକ୍ କରିଥିବା ବେଳେ ଲାଲା ଅମ୍ରିତ ଅଟକ ମହିଳା କର୍ମଚାରୀଙ୍କୁ ବନ୍ଦୀ କରାଯାଇନଥିଲା। ବ୍ରାଞ୍ଚର ସମସ୍ତ ଲକର୍ ଚାବି ମହିଳା ଆକାଉଣ୍ଟାଣ୍ଟଙ୍କ ପାଖରେ ରହୁଥିବା କହିଛି କଟକ କମିଶନରେଟ୍ ପୋଲିସ। ଲାଲା ସମେତ ଆଜି କଟକ କମିଶନରେଟ୍ ପୋଲିସ 6 ଜଣଙ୍କୁ ଗିରଫ କରିଛି। ଯଦି ଆପଣ ଆପଣଙ୍କର ଗହଣା ସେଇଠି ଆକା ବନ୍ଧା ରଖିଥିଲେ, ତାପରେ ତାହିଁରେ ଆପଣ ଯାଇକି ମାଗିବେ ହେଲେ ମୋର ସୁନାଟା ମୋତେ ଫେରନ୍ତୁ, ଆପଣଙ୍କ ଟଙ୍କା ନିଅନ୍ତୁ, ସିଏ ହେଲେ ସେଇଦିନ ଆକା ଦେବେନି, ଆପଣଙ୍କୁ 8-10 ଥର ହେଲେ ସେଇଠିକି ଘୋଷାଡ଼ିବେ, ଆଜି ଆସୁନି, କାଲି ଆସୁନି, ପରଦିନ ଆସୁନି, ଇନ୍ତି ଇନ୍ତି କରିକି ତାପରେ କ'ଣ ହବ। ଯଦି ଆପଣ 2-3 ଦିନ ଯାଇକି ରହିପଡ଼ିଲେ, ଧୀର ପଡ଼ିଗଲେ, ସେମାନେ ବି ପୁରା ଧୀର ପଡ଼ିଯିବେ, କ'ଣ ପାଇଁ ଆପଣଙ୍କର ତ ଚଳୁ କରିଦେଇଥିବେ ନା ସିଏ। ଆଉ ଯଦି ଦେଖିଲେ ଲୋକଟା ଆକା 10-12 ଥର ଇନ୍ଦିନ୍ଦିନ ଦୌଡ଼ି ଦୌଡ଼ି ଆସୁଛି, ତାହିଁରେ ସେ ଯାଇକି ଯେଉଁଠୁ ବନ୍ଧା ପକେଇଥିବେ, ଯେଉଁଠି କେଳେଙ୍କାରୀ କରିଥିବେ, ସେଇଠୁ ଆଣିକି ଆପଣମାନଙ୍କୁ ଦେବେ। ଆଜ୍ଞା, ଗୋଟେ କଥା କହି, ସବୁବେଳେ ଚୋର ଘର କ'ଣ ଅନ୍ଧାର, କିଏ ଗୋଟେ HMI ଲାଇଟ୍ ପକେଇବ ନା, ପୁରା ଦିନ ହେଇଯିବ, କିଏ ଗୋଟେ ପକେଇଦେଇଛି ତାଙ୍କ ଉପରେ, ଆଉ ଦେଖନ୍ତୁ କେମିତି ଘୋଷଣା ହେଇକି ଯାଉଛନ୍ତି। ଲୁଟ୍ ଘଟଣାର ଅଧିକ ତଦନ୍ତ ଲାଗି ଲାଲା ଅମ୍ରିତକୁ ଧରି ଆଜି ବିଭିନ୍ନ ସ୍ଥାନ ବୁଲିଛି କମିଶନରେଟ୍ ପୋଲିସ।
लुट लिंक्रे थिबा कटक बजरकपाटीस्थित मन्नापुरम गोल्ड लोन संस्थारे मध्ये रेड करथिला पुलिस। डीसीपीङ्क नेतृत्वरे एक टीम लालाकु आणि छानबीन करथिला। तदंत समयरे पुलिसकु अनेक किछि सुराग मिळिबा सहित एही ब्रांचर 6 जण कर्मचारी पुलिस स्कैनरकु आछन्ति। दीर्घ 4 घंटा धरि पचरा उचरा करथिला पुलिस। गोटे पटे पुलिस घटना छानबीन करथुबा बेले नया सड़क ब्रांचे पहुंचीछि आईआईएफएल रो सेंट्रल टीम। टीमर 10 जणिया सदस्य नया सड़क रे पहुंचि केते परिमाण रो सुन्ना रहितला केते हेपेर होइछि से सब को ऑडिट करथिबा सूचना मिलछि। एड दि जण भाई एका थिले आ ताई रे तांको सहित तांको ड्राइवर पिला थिला आ अलगा कंपनी रो मैनेजर भी थिले आ तांग रे तांको सहित आ दि चार जण खंडे माई पिला भी थिले तांको मानन को पाखरु पुलिस आ गया किले 2 किलो 5 किलो खंडे सुन्ना जब्त करलेनी। एबे जा रे बापा पूरा थनर पसी की चक्की पेसुथियो सेडी एका सुन्ना पिंदुथियो आ सुन्ना तो मिलियो ने लोहा पिंदी की बसियो हे। आपण मानन गोटे कथा कहू छै गया आपण मानकर निज जिनस निज दायित्व रक्षा दरकार हे। देखिना आगुरु बस रे गला लेकिन लेखा ही था निज जिन निज दायित्व रखुद एड़ी एका बस दरकार पड़नी। दुनिया इंती हो गलाजे जोड़ चल्ला बुला समय भी निजक निज आयत आका रखा पड़ी। इटा तो सुनार कथा ना केते कष्ट पड़िकी केते पैसा रखिकी केते कण कले खंडे सुनाटा बे सुना पुणी जो रेट है आग को जोड़ी हेले आप दरकार जदि आसूँ कौटू सुना आका रखुचन ना एकानी सेकानी ऊपर तल आका पूरा परफेक्ट देखिक निज सुनार रखत ना जिंदी कहते हेल्ले कपूर कपूर उड़ी जाइए कर्णाटा अच्छी आपड़ भावुए खाली पेपर धरी बस थे मोर आका अच्छी बैंक रे सुना हेले खाली पेपर आका थी सुना न थी देखि चाह रखुए है जाग्रत रही थे। नमस्कार।